ଏ ଆମ ଓଡ଼ିଶା ନବୀନ ଓଡ଼ିଶା ଯାହା କାର୍ଯ୍ୟକାରୀ ହେଇଛି ତାର ଏଡିସନାଲ ଇଣ୍ଟରଭେନସନ ଆଜି ପଦକ୍ଷେପ ନିଆହେଇଛି ଏବଂ ତହିଁରେ ଯାହା ପୂର୍ବରୁ ଥିଲା ଜଗନ୍ନାଥ ସଂସ୍କୃତି ଜଗନ୍ନାଥ କଲଚର ଏବଂ ଆଜି ପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କର ଯାହା ପରମ୍ପରା ରହିଛି ସଂସ୍କୃତି ରହିଛି ତାକୁ ଉଜ୍ଜୀବିତ କରି ରଖିବା ପାଇଁ ଏବଂ ଓଡ଼ିଆ ଓଡ଼ିଆଙ୍କର ଆରାଧ୍ୟ ଦେବତାଙ୍କୁ ସଠିକ୍ ଭାବରେ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ତହିଁରେ ବ୍ୟବସ୍ଥା ଥିଲା ଏବଂ ସେହି ବ୍ୟବସ୍ଥାକୁ ଆଜି ପୁନରାୟ ଅଧିକ ବ୍ୟାପକ କରିବା ପାଇଁ ନୂତନ କାର୍ଯ୍ୟକ୍ରମ ନିଆହୋଇଛି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିଙ୍କର ଅନୁରୋଧ କ୍ରମେ ଆଜି ଏହି କାର୍ଯ୍ୟକ୍ରମ ଆମ ଗ୍ରାମାଞ୍ଚଳର 314 ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଆମେ ଘରକୁ ଘର ଯାଇ ଗୁଆ ଚାଉଳ ପ୍ରତ୍ୟେକ ପରିବାରଠୁ ସଂଗ୍ରହ କରାଯିବ, ଜଗନ୍ନାଥ ରଥ ତହିଁରେ ବୁଲିବ ଏବଂ ତତ୍ସହିତ କୀର୍ତ୍ତନ ମଣ୍ଡଳୀ ତହିଁରେ ଅଂଶଗ୍ରହଣ କରିବେ ଏବଂ ସେସବୁ ସଂଗ୍ରହ ହେବ ଏବଂ ସେ ପଞ୍ଚାୟତର ଗୋଟାଏ ଜଗନ୍ନାଥ ମନ୍ଦିର କିମ୍ବା ଅନ୍ୟ ମନ୍ଦିର ତହିଁରେ ସଂଗୃହୀତ ରହିବ। ତାପରେ ସେଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତରୁ ସଂଗ୍ରହ ହେଲା ପରେ ସେ ସମସ୍ତ କୁଆ ଚାଉଳ ନେଇକରି ବ୍ଲକ ହେଡ଼କ୍ୱାର୍ଟରରେ କୌଣସି ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ହେଉ କିମ୍ବା ଅନ୍ୟାନ୍ୟ ମନ୍ଦିରରେ ତାକୁ ରଖାଯିବ। ରଖାଯାଇ ସାରିଲା ପରେ ତାକୁ ପୁନରାୟ ଆମର ଯେଉଁ 17 ଦିନ ରହିଛି ଯେଉଁଦିନ ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମ ତହିଁରେ ତାଙ୍କୁ ପ୍ରତ୍ୟେକ ପଞ୍ଚାୟତରୁ ଜନସାଧାରଣ ଅଂଶଗ୍ରହଣ କରିବେ, ସେମାନଙ୍କୁ ସେମାନେ ପୁରୀ ଆସିବେ ଏବଂ ପୁରୀରେ ସେମାନେ ଏହି ପରିକ୍ରମା ପ୍ରକଳ୍ପରେ ଅଂଶଗ୍ରହଣ କରିବେ ଏବଂ ଏହିସବୁ କାର୍ଯ୍ୟକ୍ରମ ସହିତ ଆଜି ଯେଉଁ ଜଗନ୍ନାଥଙ୍କର ଆମ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆମେ କିଭଳି ଭାବରେ ତାଙ୍କର ସଂସ୍କୃତି ପରମ୍ପରା ଉଜ୍ଜୀବିତ ରଖିବା ଏବଂ ଆଗାମୀ ପିଢ଼ି ପାଇଁ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ରଖିବା, ସେ ହେଲା ପ୍ରଥମ ଉଦ୍ଦେଶ୍ୟ। ଆମର ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଏବଂ ସୁରକ୍ଷା ପାଇଁ ଗ୍ରାମାଞ୍ଚଳରୁ ଗ୍ରାମାଞ୍ଚଳରେ ଜଗନ୍ନାଥ ରଥ ବୁଲିବ, ଗୁଆ ଚାଉଳ ସମସ୍ତଙ୍କ ପରିବାରକୁ ଅନୁରୋଧ କରାଯିବ, ପଞ୍ଚାୟତ ସ୍ତରରେ ବ୍ଲକ ଆଉ ପଞ୍ଚାୟତ ଏବଂ ତାପରେ ପଞ୍ଚାୟତ 17 ଦିନ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଉଦ୍ଘାଟନ ଉତ୍ସବ ହେବ ତାକୁ ମଧ୍ୟ ଲାଇଭ ଟେଲିକାଷ୍ଟ କରାଯିବ। ତେଣୁ ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁମାନେ ପୁରୀ ଆସିପାରୁନାହାନ୍ତି ବା ଆସିପାରିବେ ନାହିଁ, କାରଣ ଲୋକ ଆସିପାରିବେ ନାହିଁ, ସେମାନେ ସେଇଠୁ ଥାଇ ଜଗନ୍ନାଥ ଯେଉଁ ମନ୍ଦିରର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଭବ୍ୟ ଉଦ୍ଘାଟନ ଉତ୍ସବ ହେବ ସେଥିରେ ସେମାନେ ରିମୋଟ୍ରେ ସାମିଲ ହେବେ। ତାପରେ ସେମିତି ବ୍ଲକ ସ୍ତରରେ ମଧ୍ୟ ହେବ, ଯେମିତି କହିଲେ ବ୍ଲକ ସ୍ତରରେ ହେବ, ସେଠି ଯେଉଁ ଚାଉଳ ସଂଗ୍ରହ ହେଇଥିବ ସେଥିରେ ଏବଂ କୀର୍ତ୍ତନ ମଣ୍ଡଳୀ ଯାଇଥିବେ ଏବଂ ଜନସାଧାରଣ ସାମିଲ ହେବେ, ସେଠି ପ୍ରସାଦ ସେବନ କରିବାର ମଧ୍ୟ ବ୍ୟବସ୍ଥା ହେବ। ସୋ ଏସବୁ କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଭିତରେ ଗୋଟେ ଦେଖିଥିବେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଗୋଟେ କମ୍ପୋନେଣ୍ଟ ଅଛି, ସେଇ କମ୍ପୋନେଣ୍ଟରେ ଆଉ ଟିକେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରୁଛି। ତେଣୁ ଏଥିପାଇଁ ଆମେ ପାଖାପାଖି 156 ଟଙ୍କା ବ୍ୟୟ କରିବା ଆଜି ନିଷ୍ପତ୍ତି ନେଇଛନ୍ତି। ତାପରେ ଦ୍ୱିତୀୟ ପ୍ରସ୍ତାବ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ମୁଁ ମାନ୍ୟମନ୍ତ୍ରୀ ମନେ କରି ଆମ ଓଡ଼ିଶା ନବୀନ ଓଡ଼ିଶାର ଅନ୍ୟ କାର୍ଯ୍ୟକ୍ରମ ଜହିଁରେ ଆମେ ଓଡ଼ିଶାର 6,794 ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ 15 ଜାନୁଆରୀରୁ 1st week of February ପର୍ଯ୍ୟନ୍ତ ଜାରି ରହିବ ଏବଂ ସେହି କାର୍ଯ୍ୟକ୍ରମ ମାଧ୍ୟମରେ
আমি আমার লক্ষ্য রয়েছে গ্রাম পঞ্চায়েতের প্রত্যেক পঞ্চায়েতর বিকাশ মানে সে প্রত্যেক ক্ষেত্রে শিক্ষা স্বাস্থ্য গমনাগমন জলসেচন ঠু আরম্ভ করে অন্যান্য সমস্ত ক্ষেত্রে যে সব কার্যক্রম নেওয়া হয়েছে এবং যা সব আবশ্যকতা রয়েছে সে বাবদরে বিস্তৃত ভাবে আলোচনা হব এবং সে বাবদরে মিটিং হব জহেরে সেই পঞ্চায়েতর সমস্ত অধিবাসী গ্রাম পিআরআই মেম্বর্স এসএসজি মেম্বর্স বিভিন্ন কমিউনিটির মেম্বর্স এবং বিভিন্ন লাইন ডিপার্টমেন্টর অফিসিয়াল সেমানে তহিঁতে যোগ দেবে।